ସାଙ୍ଗ ମାନେ ମୁଁ ହେଲା ଏପଟେ ଦେଖନ୍ତୁ ମୋର ଫୁଲ ଗଛ କେମିତି ଫେଞ୍ଚି ମନ୍ଦାର ଗଛ ମୁଁ ଏଠି ଲଗେଇଥିଲି ଆଉ ଆଜି ଭିଡ଼ିଓଟା ଭଲ ଲାଗିପାରେ ବହୁତ ଜଣଙ୍କୁ ବହୁତ ଭଲ ଲାଗିବ କାରଣ ଏଇଟା ମୋତେ ତ ବହୁତ କିଛି କହିବାର ଅଛି ହେଲା ଆଜି ହେଲା ମୋ ପାଇଁ ସ୍ପେଶିଆଲ ଗୋଟେ ଦିନ ଆଜି ହେଲା ମୋର ବିବାହ ବାର୍ଷିକ ଆଉ ଜାଣିଥିବେ ତ ବାପାଙ୍କର ଅପରେସନ୍ ହେଇଛି ତ ମୁଁ ସେଥିଲାଗି ଆମର ଚାରିଟା ବଳିଆ ଆମର ଏଠି ଗୋଟେ ଘାସ ଗଛ ଲାଗିଛି ସେଠି ବହୁତ ଘାସ ହେଇଛି ମୁଁ ସେଇଟା କାଟିକି ନେଇ ଗାଈକି ଦେଉଛି ଖାଇବା ପାଇଁ ଆଉ ଏମିତିଆ କାମ ସବୁ ସବୁ ଏମିତି କାମ ଚାଲିଛି ଏମିତି କାମ ପରେ ପରେ ଯାଇକି ଆମର ଯାହା ସବୁ ହେବ ଆମ ଗାଈ ବାଛୁରୀଙ୍କୁ ଆଗ ଫାଷ୍ଟ ଘାସ ଖାଇବାକୁ ଦେବା ଆଉ ତାଙ୍କ କେୟାର ନେବା ତାପରେ ଯାଇ ଯେଉଁ କଥା ପିଉ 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 ଶ୍ୱଶୁର ଆଇଛି ଆଉ ଏମିତିକା ଆସିବ ବୁଝି ବୁଝି ଦେବ ଚାଲନ୍ତୁ ଏବେ ଗାଈକି ଘାସ ଖାଇବାକୁ ଦେଇ ସାରିଲା ପରେ ଯିବା ମୁଁ ମୋର କ'ଣ କେମିତି ସବୁ କ'ଣ କହୁଛି କ'ଣ ନାହିଁ ଚାଲନ୍ତୁ ଦେଖିବା ଘରର କାମ ଆଉ ଦାୟିତ୍ୱ ସବୁ ତୁଲେଇ ସାରିଲା ପରେ ଯାଇ ଯେଉଁ କଥା ଜୟ ଜଗନ୍ନାଥ ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ମୁଁ ବି ଭଲ ଅଛି ଆଉ ଆଜି ସମସ୍ତଙ୍କୁ ଫାଷ୍ଟ ମୁଁ ନିଶ୍ଚିନ୍ତ ଭାବରେ ଜଣାଇବା ପାଇଁ ଚାହିଁବି ଆମର ମଥା ଲଗା ପ୍ରଣାମ ଏଇଥିପାଇଁ କି ବଡ଼ମାନଙ୍କୁ ମୋର ମଥା ଲଗା ଠାରୁ ଆଜି ବହୁତ ମୁଁ ଆଶୀର୍ବାଦ ଚାହିଁବି ବଡ଼ମାନଙ୍କ ଠାରୁ ସାନମାନଙ୍କ ଠାରୁ ନିଶ୍ଚିନ୍ତ ଭାବରେ ସ୍ନେହ ଶ୍ରଦ୍ଧା ଚାହିଁବି ଏଇଥିପାଇଁ କି ଯେ ଆଜି ମୋର ହେଲା ମ୍ୟାରେଜ୍ ଆନିଭର୍ସରୀ 6 ଇୟର୍ ମୋର ସରି 5 ଇୟର୍ କମ୍ପ୍ଲିଟ୍ ହେଲା 6 ଇୟର୍ରେ ମୁଁ ମାନେ ପହଞ୍ଚୁଛି ଆଉ ଭଗବାନଙ୍କୁ ଯେଉଁ ମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୁଁ ବି ଭଗବାନଙ୍କୁ ଡାକିଲି ପ୍ରଭୁ ମୋତେ ଏଇ ବୁଦ୍ଧି ଦିଅନ୍ତୁ ମୋ କର୍ମରେ କିମ୍ବା ମୋ ବାଣୀରେ କାହାକୁ ଦୁଃଖ ନ ଆସୁ ଆଜି ଗୋଟେ ଦିନ ମୁଁ ନିଶ୍ଚିନ୍ତ ଭାବରେ ମାଗିବି ମୁଁ ଏମିତି କିଛି କର୍ମ ନ କରାଇ ଅନ୍ୟମାନଙ୍କୁ କଷ୍ଟ ହେବ ଆଉ ଏମିତି କିଛି ମାନେ କଥା କାହାକୁ ନ କୁହେ ଯାହାଦ୍ୱାରା କି ଅନ୍ୟର ମନ ଭାଙ୍ଗିବ କୁହନ୍ତି ମୁଁ ବି ବିଶ୍ୱାସ କରେ ମାନବ ସେବା ମାଧବ ସେବା ଅନ୍ୟକୁ ଈର୍ଷା କରିବା ଅନୁଚିତ ଅନ୍ୟକୁ ଖରାପ କରି କହିବା ମୋ ପାଇଁ ଯେହେତୁ ଆଜି ଗୋଟେ ସ୍ପେଶିଆଲି ଦିନ ମୁଁ ବି ଚାହିଁବି ଏଗୁଡ଼ା ମୋ ସହିତ କେବେ ବି ନ ହଉ ମୁଁ କାହାକୁ ଏମିତି ବି ଖରାପ କରି ନ କୁହେ ଆଉ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ ଆଜି ମୋ ପାଇଁ ଗୋଟେ ନୂଆ ଦିନ ମୁଁ ଏମିତି ଗୋଟେ ଦିନରେ ଠିଆ ଶାଶୁଘର ଆସିଥିଲି ଆଉ ଏମିତିକା ସବୁ ମୁଁ ସବୁ ଆଗକୁ ଜଣାଇବି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଦେଖନ୍ତୁ ଏମିତି ଦେଖିଲେ ତ କେତେ ଖାଡ଼ୁଖାଡ଼ୁ କହିବାର ଅର୍ଥ ହେଲା କି ଆଜି ହେଲା ମୋର ମ୍ୟାରେଜ୍ ଆନିଭର୍ସରୀ 11 କହିବାର କାରଣ କି ମୁଁ ହେଲା ବହୁତ ଦିନ ହେଲେ ବ୍ଲଗ୍ ବନେଇ ନଥିଲି ଆଜି ବ୍ଲଗ୍ କରୁଛି ଆଉ ଗୋଟେ ଗୋଟେ ଭଲ ଦିନ ଥାଏ ସେମିତି ଆଜି ବି ମୋ ପାଇଁ ଗୋଟେ ଭଲ ଦିନ ଏଇଥିପାଇଁ କି ମୋ ପାଇଁ ଏଇଟା ଗୋଟେ ଭଲ ଦିନ ଯେ ମୁଁ ଏଇ ଦିନ ମେ 11 ତାରିଖ 2018ରେ ମୋର ମାନେ ବାହାଘର ହେଇଥିଲା ମୁଁ ସେଇଦିନ ମୁଁ ନିଜ ଘର ଛାଡ଼ିଥିଲି ମୋ ପାଇଁ ସ୍ପେଶିଆଲି ଏଇଥିପାଇଁ କି ଗୋଟେ ଅନ୍ୟ ମାନେ ଯେଉଁ କହନ୍ତିନି ଝିଅ ଜନ୍ମ ପର ଘରକୁ ମୁଁ ସେମିତି ଅନ୍ୟ ଘରକୁ ଗୋଟେ ଆସିଥିଲି ଆଉ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଆଜିକି 5 ପୁରୀ 6 ଚାଲିଲା ମୋର
चेष्टा रखे मोर सब ये दिन टाक मुझे कि मन रखे आईपाई कि पालन कै जे मुझे आसी एम पांच वर्ष ते जहाँकि फाइव इयर्स कम्प्लीट है मोर मो कर्तव्य करने ही दिन टाक मन रखे यहाँ स्पेशली मोपाई कि जे किए केमी वे रे पालन करती कि मोर यहाँ केमी वे पालन करे जे आज गोटे दिन मोबाइल स्पेशली ये आगामी वर्ष जो आसपाई रेडी हुए जे ए वर्ष भी मोपाई मानने ये वर्षटा को पूरा कम्प्लीट भाव में क्लीयर मानने कम्प्लीट कर वर्षटा जाक मुझे भल भाव मानने कौन कमी सुचारू रूपे तुले पारि गोटे वर्ष एमती गोटे वर्ष एमती चेष्टा रखे मो मानने मो मन कथा यहाँ मोपाई एमतीका पालन आउ सखाळु आज उठिली मु संध्या बळु त ब्लॉगटा बनउची सखाळु फास्ट उठिली गाधें किना एमती गोटे लुगाटा बाहर करी निजे निजे पिंदेली आउ मु निजे मोर मन रखे पिंदिकिना एटा पूरा खाड़खड़ा लुगाटा पिंदेली समस्तक पाद छुई प्रणाम कली ठाकुर को भी प्रणाम कली आउ मो पई ए दिनर विशेषता आउ महत्व होची एया कि सब मो मन से गोटे भावना रहू एमती मु दिन गुड़ाक कम्प्लीट करें बोली भावे बहुत बाधा विघ्न ता भीतर भी आसे सब कम्प्लीट करी चलि से समस्त बड़ मान जमी आशीर्वाद निए बाधे छुए आध्याला बर्तमान मु ठाकुर को गली संध्या दे आज गुरुवार से पुणी ये लुगाटा पिंधे कि संध्या देदेली सारा दिन मोर कम्प्लीट मुझे ठाकुर पूजा सका सरलापर मु बदल देली तापर मो निज काम सब कली एवं संध्या बजला तो मुझे कहली कि पिंधिली पिंधिकिना कौन कली जो ठाकुर को प्रेयर कली ना ना प्रार्थना तो मुझे खाली संध्याटा दे आसली आपण मान सहित जेहेतु सब सेयार कै आज भी यहाँ सेयार करने चाहिए निहती पिंधेली आपको टी चेज करदे कि जी आम आज गुरुवार जेहेतु मोर गुरुवार तो आम भात कई खाऊन अलग दिन में पखाड़ तो खाऊ कि मान भात खाऊ कि आज तो खाइबुन गुरुवार गुरुवार अमावास्या संक्रांति एथेरे भात खातुनि मुझे खाए नहीं सेठु पूरी आ पनीर तरकारी हम जहाँ टे पड़ो खाली जो केक कटा जो माने जहाँ जमी सेलिब्रेशन करते मत समस्त वे बहुत भल लगे किंतु मोपाई जेहेतु समस्त सका मोर तो जानते जा कर्ममय जीवन जापन समस्त समस्त काम जाती मुझे मोर ए दिन टाक एम पालन कै आलतु नेक्स्ट मेन कथा है कि मोर मन रखापी ए दिन टाइम हम मोर कटु आउ आगामी दिन सब जो आसीबो 365 दिन ताकू भी मु भगवान को दयारू एमती काटे भल्लरे काटे मो बाणी रे किंभा मो कर्म रे काहा को कष्ट न थाउ एटा मु आपण मानक ठारु भी आशीर्वाद चाहिबी बड़ मानक ठारु आशीर्वाद चाहिबी मो यूट्यूब फैमिली रु मु आशीर्वाद निहति चाहिबी सान मानक ठारु बहुत सारा भल पाइबा चाहिबी आओ बहुत स्नेह श्रद्धा मत भी दरकार अच्छी निश्चिंत भाव में सान मैंने मोठे जो मैंने समस्ते मत स्नेह दिंतु श्रद्धा करूँ भल पात मुझे समस्त को बहुत भल पाए आलतु दिनटा ए सरी संध्या बाजला कमी कौन कटुची देखा एस कि राति आमर मटा चक टी पूरी बेलुची कौनसी जिनस आज मानते मुझे बड़ू ब्लग पकेले आपण मन को तो देखा थी आउे मान अभिमान क्या पर रखे आते जेहतु सका व्यस्त ब्रत जीवन मोर क्या प्रति किसी कम्प्लेन न था मो कम सहित रुए फास्ट कम को आग रखे मो कर्मटा को तापर मुझे खुशी सुख जहाँ थी मोर से कै सब मोर निजस्व सब कै तो कहली आज का दिन टाक मुझे मन रखे जे आगामी सब दिन गुड़ाक भलि कटु आपर एम सिक्स फाइव इयर जमी सरगला सिक्स आसीगला सिक्स इयर सर सेवेन इयर आसो मोपा
ଜିନିଷଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ସେଥିଲାଗି ମୁଁ ମୋର ଏମିତି ହିଁ ପାଳନରେ ବ୍ୟବସ୍ଥାରେ ଅଛି। ବହୁତ ଜଣ ଏ ଭିତରେ ଅଛନ୍ତି, ମୋତେ ବହୁତ ଫୁଲ୍ ସପୋର୍ଟ କରନ୍ତି, ବହୁତ ଭଲ ପାଆନ୍ତି। ଆଉ ବହୁତ ଜଣ ତ ନୁହନ୍ତି, କିଛି ଜଣ ଅଛନ୍ତି, ସେମାନଙ୍କ ନାଁ ନେବାକୁ ମୋର ଇଚ୍ଛା ନାହିଁ। ଆଉ କାରଣ ସେମାନଙ୍କର କୌଣସି ପ୍ରଭାବ ମୋ ଉପରେ କିଛି ପଡ଼ିବାର ନାହିଁ। ତାଙ୍କୁ ଭିଡ଼ିଓ ଯଦି ଅଡ଼ୁଆ ଲାଗୁଛି ତ ସେ ଅନସବସ୍କ୍ରାଇବ୍ କରିପାରିବେ। ମୋର ତ ବର୍ତ୍ତମାନ ଗୋଟେ ଛୋଟ ଚ୍ୟାନେଲ୍, ଆସିକି କିଛି ଖରାପ କରି କହିବା ଠିକ୍ ନୁହେଁ। ବହୁତ ସମୟରେ ଶୁଣୁଛି ଭଲ ଲାଗୁନି ତ ଅନସବସ୍କ୍ରାଇବ୍ କର, ନହେଲେ ଚୁପଚାପ ଦେଖିକିରି ବାସ ବସ। ଆଉ ଏମିତି ଅନ୍ୟକୁ ଖରାପ କରିକି କହିବା ଆଗେ ତା ଆଗେ ଏମିତି କିଛି କହିବା ଠିକ୍ ନୁହେଁ। କାରଣ ଏଥିରେ ବହୁତ ଜଣ ଅଛନ୍ତି, ସେମାନେ ବହୁତ ଫୁଲ୍ ସପୋର୍ଟ କରନ୍ତି, ଆଉ ମୋତେ ବି ବହୁତ ଭଲ ଲାଗେ। ଏଇଟା ମୋର ଗୋଟେ ସଉକ କରିବା, ଗୋଟେ ଇଚ୍ଛା, ସଉକରେ ମୁଁ କରେ। ଆଉ କାହାକୁ ଖରାପ ଲାଗିବ, କାହା ପ୍ରତି କିଛି ଖରାପ କରି କହିବା, ମୋତେ ସେମିତି କୌଣସି ମୁଁ ନିଶା ନେଇକି ଭିଡ଼ିଓ କରେନି। ଯଦି କିଛି ଖରାପ ଲାଗୁଛି ଦେଖିବେନି, ନଚେତ ଅନସବସ୍କ୍ରାଇବ୍ କରିବେ, କିନ୍ତୁ ଅନ୍ୟକୁ ଖରାପ କରି କୁହନ୍ତୁନି। ଜାଣିନାହାନ୍ତି କାହାକୁ କେତେ ଖରାପ ଲାଗୁଥିବ, ନିଜ ଉପରେ ଥରେ ବିତାନ୍ତୁ, ଦେଖିବେ କେମିତି ଲାଗୁଛି। ଅନ୍ୟକୁ ଖରାପ କରି କହିବା ପୂର୍ବରୁ ନିଜ ଉପରେ ସେଇଟା ବିତାନ୍ତୁ, ଜାଣିବେ କେମିତି ଖରାପ ଲାଗୁଛି କ'ଣ। ଆଉ ଏମିତି ଚାଲିଛି ରାତିରେ ଆମର ତ କାମ, ଏବେ ତ ମୁଁ ରେଗୁଲାର ବ୍ଲଗ୍ କରିପାରୁନି କାରଣ ଟିକେ ଅସୁବିଧାରେ ମୁଁ ରହିଯାଉଛି। ଆମର ସରିଗଲା ପୁରୀ, ପୁରୀ ସବୁ ଛଣା ଆମର ସରିଗଲାଣି। ଆଉ ଏପଟେ ପନିର ତରକାରୀ ବସିଛି, ତରକାରୀ ବି ଆମର ପ୍ରସାଦ ସରିଲାଣି। ଏମିତି ଗୋଟେ ଏତେ ଗରମ ହେଉଛି, ତାହା ତ ରହି ବି ହେଉନି। ଆଉ ଗୋଟେ ଭଲ ମନ୍ଦ ଦିନ ତ ଅଛି, ଏହା ହେଲା ଘଟଣା। ମାନେ ଭଲ ମନ୍ଦ ଦିନ ତ ଏମିତି ଅଛି, କରିବାକୁ ପଡ଼ିବ। ଆମର ଏମିତି ମୁଁ ମଗଜ ବଟା ହିଁ ଥୁଆ ହେଇଛି ଆମର, ଏମିତି ମୁଁ ଆଜି ମୋର ବିବାହ ବାର୍ଷିକ ପାଳନ ହେଲା। ଆଉ ଏମିତିଆ କଥା, ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ କୌଣସି ମାନେ ଦେଖେଇବା ଜିନିଷ ମୁଁ ପସନ୍ଦ କରେନି ଦେଖେଇବା ପାଇଁ, ଆଉ ମୋତେ କୌଣସି ଦେଖେଇବା ଜିନିଷ ଭଲ ଲାଗେନି ଦେଖେଇବା ପାଇଁ। ମୁଁ ନିଜେ ଯାହା ଆଉ ମୋର ମାନେ ପରିବାରକୁ ନେଇକି ଯାହା ଥାଏ ମୁଁ ସେଇଟା ଆପଣମାନଙ୍କୁ ସେୟାର କରେ ଆଉ ଦେଖାଏ। ମୋତେ ଖୁସି ଲାଗେ କୌଣସି କଥା, କିନ୍ତୁ ମୁଁ କେବେ ବି ମାନେ ମୁଁ ଯାହା ମୁଁ ସେଇଟାକୁ ହିଁ ପ୍ରେଜେଣ୍ଟ କରାଏ। ଯେଉଁମାନଙ୍କୁ ଖରାପ ଲାଗୁଛି ସେମାନେ ଅନସବସ୍କ୍ରାଇବ୍ କରିପାରିବ, ଯେଉଁମାନଙ୍କୁ ଭଲ ଲାଗୁଛି ମୋ ସହିତ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଆହୁରି କ'ଣ ଆଣିବା ଦରକାର ସେଇଟା ବି ଆପଣମାନେ ଜଣାଇପାରିବେ କମେଣ୍ଟ ସେକ୍ସନ୍ରେ। ସମୟ ଯେହେତୁ କାହାକୁ ନାହିଁ, ଆମର ବର୍ତ୍ତମାନ ମୁଗପଡ଼ା ଚାଲିଛି, ଆଉ କାହାଠାରୁ ଯେକୌଣସି ଗୋଟେ ହାଉସ୍ ୱାଇଫ୍ ହଉ ବି ମୁଁ ତାକୁ କହିବା ପାଇଁ କି ଚାହିଁବି ଯେ ଡିମାଣ୍ଡ ରଖୁନି କୌଣସି ଜିନିଷରେ। ଏମିତି ବି ଆମକୁ ମାନେ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ମିଳିବ ଯେ
बहुत जन एमती चाहती मोर कहीं एमती हलानी सेमती हलानी एगुड़ा सब चाहतुनि जमती जहाँ को जहाँ भल लगे करूँ आ निज मन खुशी से रुहतु फास्ट निज मनटा खुशी रही आ कि दरकार पड़ोनि एवं आम मगज बटा दि सरला भितर भी बहुत जन निजर तो से कहनी बहुत पाख लोक मोर गोड़ घोषणा बाहर मत जहाँ भल लगे मुझे पकाए आउ जहाँ घरे मोर परिवार सांगे चले मुझे पकाए कौन सी अपरा जहाँ करे से पकाए जो मन को भल न लगुच से अनसब्सक्राइब करें कि ना आर जो मैंने चिन्ह कि जना मुझे लिंक नहीं थी पारे आउ कि लोक मागिक लिंक नहीं मुंड बेस बिंधु मो वीडियो रे वीडियो जब मुंड बिंधा होते देखिकी अन्न को ईर्षा करनी आते जन ना भी जा सारा तो चुपचाप निज भितर रुह है ना नवा को मोर इंटरेस्ट नहीं इच्छा भी ना एमती कथा अनसब्सक्राइब कर रेगुलर कह जो मानक देखा इच्छा ना आ पछआड़े रही चटु चलाओं यटा को मन रखा पड़ो आमता कथा तो आज जेहेतु मोबाइल गोटे भल दिन मुमती कि कहपी चाहूनी इच्छा ना आज पे ये रहुची देखा हम नेक्स्ट वीडियो रे।